ନମସ୍କାର ଦର୍ଶକ ବନ୍ଧୁ, welcome to station ପାଗଳ ପାର୍ଟ 3। ଆଶା କରୁଛି ପାର୍ଟ 1 ଆଉ ପାର୍ଟ 2ର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରିପସନ୍ ବକ୍ସରେ ଯାଇ ଚେକ୍ କରିପାରିବେ ଦୁଇଟା ଯାକ ଭିଡ଼ିଓ। ଆଉ ଦେଖି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି ଅନେକ କଥା ଭାବି ଭାବି ଗୋପାଳ ଆଗକୁ ଚାଲିଥାଏ। ହଠାତ୍ ତା'ର ମନକୁ ଆସିଲା ସେ ପ୍ରତିଦିନ କ୍ଷୀର ନେଇଯାଉଥିବା ଅନାଥ ଆଶ୍ରମ କଥା, ଯେଉଁଠିକି ସେ ପିଲାଟିକୁ ଅଭୟରେ ଛାଡ଼ିପାରିବ। ସେ ଅନାଥ ଆଶ୍ରମର ଓନର୍ ଥିଲେ ଖୁବ୍ ଦୟାଳୁ ଆଉ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେହି ଅନାଥ ଆଶ୍ରମରେ ଅନେକ ଦୟା ଅନାଥ ଶିଶୁ ରହୁଥିଲେ। ସେମାନଙ୍କର ମଧ୍ୟ ଖୁବ୍ ଭଲ ଯତ୍ନ ନେଉଥିଲେ ମାଳତୀ ଦେବୀ, ଯିଏକି ଅନାଥ ଆଶ୍ରମର ଓନର୍ ଥିଲେ। ଗୋପାଳ ସହ ବି ତାଙ୍କର ଭଲ ସମ୍ପର୍କ ଥିଲା। ଗୋପାଳର ଦୁଃଖ ସମୟରେ ସେ ଅନେକ ସମୟରେ ସାହାଯ୍ୟ ବି କରିଥିଲେ। ଗୋପାଳ ମୁହଁରେ ଏବେ ଗୋଟେ ସ୍ମିତ ହାସ୍ୟ ଥିଲା। ଗୋପାଳ ନିଜ ଦିଗ ପରିବର୍ତ୍ତନ କରି ଅନାଥ ଆଶ୍ରମଟାକୁ ଆଗେଇ ଚାଲିଲା। ଅନାଥ ଆଶ୍ରମର ଦୁଆର ପାଖରେ ଥାଇ ଗୋପାଳ ଡାକ ମାରିଲା, ମାଳତୀ ଦେବୀ! ମାଳତୀ ଦେବୀ ଆଉ ତାଙ୍କର ଏକ ସହକର୍ମୀ ବାହାରକୁ ଆସିଲେ। ମାଳତୀ ଦେବୀ ଗୋପାଳକୁ ଦେଖି କହିଲେ, କିରେ ଗୋପାଳ, ସବୁ ଠିକ୍ ତ? ଆଜି କ'ଣ କ୍ଷୀର ଦେବାକୁ ଆସିଲୁନି? ଗୋପାଳ ସବୁ ଘଟିଯାଇଥିବା କଥା ବିସ୍ତାରରେ କହିଲା। ସବୁ କଥା ଶୁଣିସାରି ମାଳତୀ ଦେବୀ ନିଜର ସହକର୍ମୀଙ୍କୁ କହିଲେ କିଛି ଖାଇବା ଆଣିବାକୁ। ଖାଇବାକୁ ଗୋପାଳକୁ ଦେଇ କହିଲେ, ମୁଁ ଜାଣିଛି ଆଜି ତୁମେ ନିଜ ପାଇଁ କିଛି ବି ଅର୍ଜନ କରିନ। ନିଅ, କିଛି ଖାଇବା ରଖ। ଖାଇବା ପଟଳିକୁ ଜବରଦସ୍ତି ଗୋପାଳ ହାତରେ ଦେଇ ଶିଶୁଟିକୁ ନିଜ କୋଳକୁ ଆଣିଲେ ମାଳତୀ ଦେବୀ। ଆରେ, କି ସୁନ୍ଦର ହୋଇଛି ଏ ପିଲାଟି, କହିଲେ ମାଳତୀ ଦେବୀ। କେତେ କୋମଳ ତାର ମୁହଁ। ଏକ କ୍ରୂର ବ୍ୟକ୍ତି ହୋଇଥିବ ଯିଏ ଏମିତି ଶିଶୁକୁ ରାସ୍ତାରେ ଛାଡ଼ି ଚାଲିଗଲା। ପିଲାଟିକୁ ଦେଖି ସହକର୍ମୀ ଜଣକ କହିଲେ, ଆରେ, ଇଏ ତ ଗୋଟେ ପୁଅ ପିଲା। ଭଲା ଏଡ଼େ ସୁନ୍ଦର ଶିଶୁକୁ ଷ୍ଟେସନରେ ଛାଡ଼ିବାକୁ ତାଙ୍କ ହୃଦୟ ବାଧା ଦେଲାନି? ଛାଡ଼, ଯାହା ଭାଗ୍ୟରେ ଯାହା ଥିବ। ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଓଟାରେ ତେଣିକି ଯାଇ। ଏତିକି କହି ସହକର୍ମୀ ଜଣକ ପିଲାଟିକୁ ନେଇ ଭିତରକୁ ଚାଲିଗଲା। ଆଶ୍ରମରେ ତାର ନାମ ରଖିଲେ ଦିବ୍ୟ। ଦିବ୍ୟର ଦିବ୍ୟତା ପିଲାଦିନରୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାସି ଉଠିଲା। ଆଶ୍ରମରେ ତାର ଏକ ସାଙ୍ଗ ହେଲା ରୁଦ୍ର। ରୁଦ୍ର ଥିଲା ଦିବ୍ୟର ଅତି ପ୍ରିୟ ସାଙ୍ଗ। ସେମାନେ ସାଙ୍ଗ ହୋଇ ଖାଆନ୍ତି, ଖେଳନ୍ତି ଆଉ ଶୁଅନ୍ତି। ସାଥୀ ହୋଇ ବୁଲିବାକୁ ଯାଆନ୍ତି ଆଉ ସାଥୀ ହୋଇ ଆଶ୍ରମକୁ ଫେରି ଆସନ୍ତି। ଏମିତି ଖୁସି ଖୁସିରେ ଦିନ ଅତିବାହିତ ହେଉଥିଲା। ଦୁଇ ଜଣ ଏକା ସ୍କୁଲରେ ପାଠ ପଢ଼ୁଥିଲେ। ଦିବ୍ୟ ଥିଲା ଏକ ମେଧାବୀ ଛାତ୍ର। ସେ ସବୁବେଳେ ସବୁ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରୁଥିଲା। ଏମିତି ବହୁ ବର୍ଷ ବିତିଗଲା। ଶେଷରେ ଦିବ୍ୟ ଆଉ ରୁଦ୍ରର ଆଶ୍ରମରୁ ବିଦାୟ ନେବାର ସମୟ ଆସିଗଲା। ଏମିତି 18 ବର୍ଷ ଯେ କେମିତି ବିତିଗଲା, କିଛି ଜଣାପଡ଼ିଲା ନାହିଁ। ଆଶ୍ରମରୁ ଯିବା ପରେ ମାଳତୀ ଦେବୀ ସେମାନଙ୍କର ରହିବାର ବନ୍ଦୋବସ୍ତ କରିଦେଇଥିଲେ। ସାଙ୍ଗ ହୋଇ ଦୁଃଖୀ ମନରେ ଦୁହେଁ ଆଶ୍ରମରୁ ବିଦାୟ ନେଲେ। କିନ୍ତୁ ବାହାର ଦୁନିଆ ଦେଖିବାର ଉତ୍ସୁକତାରେ ସେମାନେ ଭୁଲି ଯାଇଥିଲେ ସବୁ ଯନ୍ତ୍ରଣା। ସେମାନେ ଏକ ବହୁତ ବଡ଼ ସ୍ନାତକ ଡିଗ୍ରୀ କଲେଜରେ ଛାତ୍ରବୃତ୍ତି ପାଇ ପଢ଼ିଲେ। ରୁଦ୍ର ଆଉ ଦିବ୍ୟ ଥିଲେ ଅନାଥ। ସେ କଲେଜରେ ସେମାନଙ୍କର ବହୁତ ମଜା ଉଡ଼ାନ୍ତି ବଡ଼ ବାପର ବିଗିଡ଼ି ଯାଇଥିବା ପିଲାମାନେ। ସେ କଲେଜରେ ବହୁତ ବଡ଼ ବଡ଼ ଘରର ପିଲା ପାଠ ପଢ଼ୁଥିଲେ। ସବୁବେଳେ ସବୁ କଥାରେ ସେମାନେ ଦିବ୍ୟ ଆଉ ରୁଦ୍ରକୁ ହଇରାଣ କରିବାର ଗୋଟେ ବି ମଉକା ସେମାନେ ହାତଛଡ଼ା କରନ୍ତି ନାହିଁ। ଦିନେ ସେଇ କଲେଜକୁ ଏକ ନୋଟିସ୍ ଆସିଲା। ନୋଟିସ୍ରେ ଗୋଟେ ପରୀକ୍ଷା ବିଷୟରେ ବର୍ଣ୍ଣନା କରାଯାଇଥିଲା। ସେ ପରୀକ୍ଷାରେ ଯିଏ ପ୍ରଥମ ହେବ, ତା ପାଇଁ ଅନେକ ସୁବିଧା ସହ ଏକ ସରକାରୀ ଚାକିରିର ସୁଯୋଗ ମଧ୍ୟ ଥିଲା। ଦିବ୍ୟ ଥିଲା ବହୁତ ଜ୍ଞାନୀ। ଶିକ୍ଷକଙ୍କ ପରାମର୍ଶରେ ସେ ସେହି ପରୀକ୍ଷାରେ ଭାଗ ନେଲା। ରୁଦ୍ର ମଧ୍ୟ ସେ ପରୀକ୍ଷାରେ ଭାଗ ନେଇଥିଲା। ପରୀକ୍ଷା ବହୁତ ଭଲରେ ଭଲରେ ସମାପ୍ତ ହେଲା। ପରୀକ୍ଷାର ଫଳ ବାହାରିଲା କି ସେ ଅଞ୍ଚଳର ଏମ୍ଏଲ୍ଏର ପୁଅ ରାଘବ ପ୍ରଥମ ସ୍ଥାନ ଅଧିକାର କରିଛି। ଦିବ୍ୟ ପରୀକ୍ଷା ଫଳ ଶୁଣି ମନ ଦୁଃଖରେ ଥାଏ। ମନେ ମନେ ଚିନ୍ତା କରୁଥାଏ, ଯଦି ସେ ପରୀକ୍ଷାରେ ପ୍ରଥମ ହୋଇଥାନ୍ତା ଅବଶ୍ୟ ତାର କିଛି ଦୁଃଖ ଦୂର ହୋଇଯାଇଥାନ୍ତା। ସେ ତାର ମନ କଥା ରୁଦ୍ରକୁ ଜଣାଇଲା। ରୁଦ୍ର ଆଉ ଥରେ ଖାତା ଦେଖିବା ପାଇଁ ଦରଖାସ୍ତ ନେଇ ଅଫିସକୁ ଗଲା। ହଠାତ୍ ସେ ଶୁଣିବାକୁ ପାଇଲା ପରୀକ୍ଷାରେ ହୋଇଥିବା ପାତର ଅନ୍ତର କଥା। ପରୀକ୍ଷାରେ ପ୍ରକୃତରେ ଦିବ୍ୟ ପ୍ରଥମ ହୋଇଥିଲା, କିନ୍ତୁ ଏମ୍ଏଲ୍ଏର ପଇସା ବଳରେ ସେ ନିଜ ପୁଅକୁ ସେ ସ୍ଥାନରେ ରଖିଦେଇଛି। ରୁଦ୍ରର ହାତ ମୁଠା ମୁଠା ହୋଇଗଲା। ସତ୍ୟ ଶୁଣି ରୁଦ୍ର ଖାଲି ରକ୍ତ ଚାଉଳ ଚୋବାଇଲା। ରାଗରେ ସେ ଅଫିସକୁ ଯାଇ ଏମ୍ଏଲ୍ଏର କଲର ଧରିନେଲା। ରୁଦ୍ର ସେ ଏମ୍ଏଲ୍ଏକୁ ବହୁତ କଥା ଶୁଣାଇଲା, ଆଉ ସବୁ କଥା ଲୋକଲୋଚନକୁ ନେଇ ଆସିବ ବୋଲି ଧମକ ମଧ୍ୟ ଦେଲା। ନିଜର ପଦବୀକୁ ହରାଇବା ଭୟରେ ସେ ଦୁଷ୍ଟ ଏମ୍ଏଲ୍ଏ ଆଉ ତାର କିଛି ଚେଲା ରୁଦ୍ରର ହତ୍ୟା କରିଦେଲେ। ଆଉ ସବୁ ଦୋଷ ଦିବ୍ୟ ମୁଣ୍ଡରେ ବୋଳିଦେଲେ। ଦିବ୍ୟ ବିଚରା ଏକା ଏକା ସେ ଏସବୁରେ ପଶିଗଲା। ତାର ସରଳ ସ୍ୱଭାବର ଫାଇଦା ଉଠାଇ ଆଇନ ଆଗରେ ତାକୁ ଦୋଷୀ ସାବ୍ୟସ୍ତ କରିଦେଲେ। ଶେଷରେ ଦିବ୍ୟକୁ ଜେଲ୍ ହୋଇଗଲା। ହଠାତ୍ ଯେମିତି ଦିବ୍ୟର ଆଖି ଆଗରେ ଘୋର ଅନ୍ଧକାର ଘୋଟି ଆସିଲା। ପ୍ରିୟ ସଖାର ମୃତ୍ୟୁ ଆଉ ନିଜ ଭବିଷ୍ୟତ କଥା ଭାବି ଭାବି ସେ ବିଚରା ପାଗଳା ହୋଇଗଲା। ଶେଷରେ ତାକୁ ନେଇ ଗୋଟେ ଷ୍ଟେସନରେ ଛାଡ଼ି ଆସିଲେ କିଛି ପୋଲିସ କର୍ମୀ। ସେ ବିଚରା ଷ୍ଟେସନ ସାରା ବୁଲି ବୁଲି କହି ଚାଲିଲା, ମୁଁ ଅନାଥ ଷ୍ଟେସନ ପାଗଳ, ମୁଁ ଖୁନି ଷ୍ଟେସନ ପାଗଳ। Thank you ବନ୍ଧୁଗଣ, ଆପଣ ଏତେ ଧୈର୍ଯ୍ୟର ସହିତ ଗପଟିକୁ ଶୁଣିଲେ। ଆଶା କରୁଛି ଆପଣଙ୍କୁ ଗପଟି ଭଲ ଲାଗିଥିବ। ଆଉ ଏକ କଥା ମଧ୍ୟ କହି ରଖୁଛି, ଏଥିରେ କାହାର ବ୍ୟକ୍ତିଗତ ଜୀବନକୁ ଦର୍ଶାଯାଇ ନାହିଁ। Thank you for watching. Please like, share and subscribe.